ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଛୋଟିଆ କଥା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଇତିହାସରୁ ଆମେ କିଛି ଶିଖିପାରିଲେନି। ଇତିହାସ ଆଜି ବି ସାକ୍ଷୀ ଅଛି ଯେ ହିନ୍ଦୁ ଯେବେ ବି ଲଢ଼େଇ କରିଛନ୍ତି, ଭାରତୀୟମାନେ ଯେତେବେଳେ ବି ଲଢ଼ାଇ କରିଛନ୍ତି ବିଧର୍ମୀମାନଙ୍କ ସାଙ୍ଗରେ ଏବଂ ବିରୋଧୀମାନଙ୍କ ସାଙ୍ଗରେ, ଆକ୍ରମଣକାରୀମାନଙ୍କ ସାଙ୍ଗରେ, ତ ସଦାସର୍ବଦା ଅଲଗା ଅଲଗା ହିଁ ଲଢ଼େଇ କରିଛନ୍ତି। ଯଦି ଭାରତବର୍ଷର ପ୍ରତ୍ୟେକ ବରପୁତ୍ର ବୀରପୁଙ୍ଗମମାନେ ଆକ୍ରମଣକାରୀମାନଙ୍କ ସହିତ ଏକତ୍ରିତ ଭାବରେ ଆକ୍ରମଣ କରିଥାନ୍ତେ ବା ଲଢ଼ାଇ କରିଥାନ୍ତେ ବା ତାଙ୍କୁ ବିରୋଧ କରିଥାନ୍ତେ, ସାମ୍ନା କରିଥାନ୍ତେ, ତ କଦାଚିତ ଭାରତ ଏତେ ବର୍ଷ ପର୍ଯ୍ୟନ୍ତ ପରାଧୀନ ହେଇନଥାନ୍ତା କି ବିଦେଶୀ ଆକ୍ରମଣକାରୀମାନଙ୍କର ହାତର ଖେଳଣା ସାଜିନଥାନ୍ତା କି ଭାରତ ଆଜି ଗରିବ ହେଇନଥାନ୍ତା। ତ ସେଇ ଇତିହାସରୁ ଆମେ କିଛି ବି ଆଜି ଶିଖିନେ ବା ଶିଖିବା ପାଇଁ ଚେଷ୍ଟା କରିନେ। ତ ଆଜି ଆମେ ସମସ୍ତେ ପୁନଃ ଅଲଗା ଅଲଗା ହେଇ ବିଭିନ୍ନ ପ୍ରକାରେ ଜାତି, ଧର୍ମ, ବର୍ଣ୍ଣ, ରାଜନୀତି ଏବଂ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ନିମନ୍ତେ ଆମେ ଏକତ୍ରିତ ହେଇପାରୁନେ, ଅଲଗା ଅଲଗା ହେଇ ଲଢ଼େଇ କରୁଛେ। ତା ସହିତ ନିଜକୁ ସେକୁଲାର ବା ଧର୍ମ ନିରପେକ୍ଷ କହି ହିନ୍ଦୁ ହେଇକିରି ବି ହିନ୍ଦୁମାନଙ୍କୁ ଅଶେଷ ପ୍ରକାର କଷ୍ଟ ଯାତନା ଦେବା ସହିତ ହିନ୍ଦୁତ୍ୱକୁ ମଧ୍ୟ କୁଠାରାଘାତ କରୁଛେ। ମାନବିନ୍ଦୁ କି ସୁରକ୍ଷାକେ ଚିନ୍ତା କରୁନା। ଆଉ ସବୁଠୁ ବଡ଼ ହିନ୍ଦୁମାନଙ୍କର ଶତ୍ରୁ ହିନ୍ଦୁ ସେକୁଲାର ବା ପଢ଼ା ଲେଖା ବୁଦ୍ଧିଜୀବୀ ମାନେ ହେଇଛନ୍ତି। ତ ଆଜି ଆମକୁ ସତର୍କ ହେଇଯିବାକୁ ପଡ଼ିବ। ଇତିହାସକୁ ପୁନରାବୃତ୍ତି ହେବାକୁ ନ ଦେଇ ଆମେ ଏକଜୁଟ ହେଇକରି ଆଜି ଭାରତକୁ ରକ୍ଷା କରିବା ପାଇଁ ଆଗଭର ହେବା। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ନିଜ ଭିତରେ ସାମଞ୍ଜସ୍ୟ ରଖି ଆଗକୁ ବଢ଼ିବା। ଜୟ ଭାରତ ମାତା, ଜୟ ଶ୍ରୀରାମ।